ତ ଫ୍ରେଣ୍ଡସ୍, ପ୍ରଥମତଃ ୱେଲକମ୍ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଆର୍ଟିକ୍ସ ଟିପ୍ସ ଇନ୍ ୱାନ୍, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖି ଆସୁଛନ୍ତି, ବହୁତ ସାରା ହେଲ୍ପଫୁଲ୍ ଭିଡ଼ିଓସ୍ ଆଉ ଆଗକୁ ବି ଦେଖୁଥିବେ। ତ ଯେମିତିକି ଆଜି ଗୋଟେ ସେନ୍ସିଟିଭ୍ ଟପିକ୍ ଅଛି, ଯେମିତିକି ଆପଣମାନେ ଜାଣିବାକୁ ପାଇବେ କିଛି ଆପ୍ଲିକେସନ୍ ବିଷୟରେ, ଫ୍ୟାକ୍ଟ ବିଷୟରେ। ସେ ଯେଉଁ ଆପ୍ଲିକେସନ୍, ଯେମିତିକି ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ ଆଜି କ'ଣ କଥା ହେବ। ଯେମିତିକି ମୁଁ ଆପଣମାନଙ୍କୁ କହୁଛି, ଟାଇଟେଲ୍ରେ ଲେଖିଥିଲି କି ଯେତିକି ବି କ୍ୟାମେରା ଦ୍ୱାରା ସ୍କାନର୍ ଆପ୍ଲିକେସନ୍ ଅଛି, କ୍ୟାମେରାରେ ଆପଣ ଯାହା ବି ସ୍କାନ୍ କରୁଛନ୍ତି, ଯେତିକି ବି ଆପ୍ଲିକେସନ୍ ଅଛି, ଯେମିତିକି ଗୁଗଲ୍ ଟ୍ରାନ୍ସଲେଟର୍, ଟେକ୍ସଟ ଫାୟାର୍, ଟେକ୍ସଟ ସ୍କାନର୍, ଯେତିକି ବି କ୍ୟାମେରା ଦ୍ୱାରା ଆପଣଙ୍କୁ ଡିସପ୍ଲେ ହେଉଥିବ ଯାହା ଯାହା ଆପଣ ସ୍କାନ୍ କଲେ, ସେ ଆପ୍ଲିକେସନ୍ରେ କେଉଁ କେଉଁ ନୂଆ ଟେକ୍ନୋଲୋଜି ୟୁଜ୍ କରାଯାଇଥାଏ, ଆଉ ସେଇଟା ଜାଣିଲେ ଆପଣଙ୍କୁ କ'ଣ ପ୍ଲସ୍ ପଏଣ୍ଟ, ଆଉ ଏଇଟା ଜାଣିଲେ ଆପଣଙ୍କୁ କ'ଣ ସୁବିଧା ହେବ, ଆକୁ ଆପଣ କାହିଁକି ଜାଣିବେ। କାରଣ ଯଦି ସେ ଭଳିଆ ଆପ୍ଲିକେସନ୍ ଆପଣମାନେ କିଛି ଇନଷ୍ଟଲ୍ କରିକି ରଖିଛନ୍ତି ଆପଣଙ୍କୁ ହେଲ୍ପ ପାଇଁ, ତ ଯଦି କିଛି ଟେକ୍ନିକାଲ ଇସ୍ୟୁସ୍ ଆସିଲା, ଯଦି କିଛି ପ୍ରୋବ୍ଲେମ୍ସ ଆସିଲା, ଯଦି ଆପଣମାନେ ଏ ଟେକ୍ନୋଲୋଜିକୁ ଜାଣିଥିବେ, ତ ଚାହିଁଲେ ସେ କ୍ରିଏଟର୍ କମ୍ୟୁନିଟିକୁ ଫିଡ଼ବ୍ୟାକ୍ରେ ଲେଖିପାରିବେ କି କ'ଣ ହେଇଛି ଆପଣଙ୍କ ପ୍ରୋବ୍ଲେମ୍, କ'ଣ ହେଇଛି ସେ ଆପ୍ଲିକେସନ୍କୁ ନେଇକି ଆପଣଙ୍କ ପ୍ରୋବ୍ଲେମ୍। ତ ଡେନୋଭର ଚାଲନ୍ତୁ ଆରମ୍ଭ କରିବା, ଆଉ ଦେଖିଥାନ୍ତୁ ଆର୍ଟିକ୍ସ ଟିପ୍ସ ଇନ୍ ୱାନ୍। ପ୍ରେସ୍ ଦ ବେଲ୍ ଆଇକନ୍ ଅନ୍ ଦି ୟୁଟ୍ୟୁବ୍ ଆଣ୍ଡ ନେଭର ମିସ୍ ଅନଦର ଅପଡେଟ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଛନ୍ତି ଗୁଗଲ୍ ଟ୍ରାନ୍ସଲେଟର୍ ବିଷୟରେ, ଟେକ୍ସଟ ଫାୟାରି ବିଷୟରେ, ତ ଫାର୍ଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ଗୋଟିଏ ହେଉଛି ଗୁଗଲ୍ ଟ୍ରାନ୍ସଲେଟର୍ ଆପ୍ଲିକେସନ୍। ସେ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋର୍ରୁ ଡାଉନଲୋଡ଼୍, ଇନଷ୍ଟଲ୍ କେମିତି କରିବେ, ଅନଇନଷ୍ଟଲ୍ କେମିତି କରିବେ ଆପଣ ଜାଣିଥିବେ, ଯଦି ଜାଣିଥିବେ ନିଶ୍ଚିତ। ତ ଗୁଗଲ୍ ଟ୍ରାନ୍ସଲେଟର୍ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିସାରିଲା ପରେ, ଆପଣଙ୍କୁ ଯଦି କିଛି ଲାଙ୍ଗୁଏଜ୍ରେ କିଛି ପ୍ରୋବ୍ଲେମ୍ ହେଲା, ତ ଆପଣ କ୍ୟାମେରା ଦ୍ୱାରା ତାକୁ ସ୍କାନ୍ କରିକି ଆପଣ ଆପଣଙ୍କ ଲାଙ୍ଗୁଏଜ୍ରେ ଆଣିପାରିବେ। ସେ ଉର୍ଦ୍ଦୁ, ତାମିଲ, ତେଲୁଗୁ, ଚାଇନିଜ୍, ଫିଲିପାଇନ୍ସ, କୋରିଆନ୍ ଲାଙ୍ଗୁଏଜ୍ ଯାହା ବି ହେଉ, ତ ତାକୁ ସ୍କାନ୍ କଲେ ଆପଣଙ୍କୁ ଡିସପ୍ଲେ ହୋଇଥାଏ କି ଆପଣଙ୍କ ଭାଷା ଯାହା ବି ସିଲେକ୍ଟ କରିଥିବେ ଆପଣଙ୍କୁ ସେଇ ଲାଙ୍ଗୁଏଜ୍ରେ ଦେଖାଇଥାଏ। ଫ୍ୟୁ ସେକେଣ୍ଡରେ, କିଛି ସେକେଣ୍ଡ ଭିତରେ ସେଇଟା ଦେଖାଇଥାଏ। ସେଇ ଟେକ୍ନୋଲୋଜି, ସେ ଯେଉଁ କ୍ୟାମେରାରେ କ'ଣ ୟୁଜ୍ ହେଇଥାଏ, ଡିସ୍କସନ୍ ଏ ଭିଡ଼ିଓସ୍ରେ ହେବ। ଆଉ ଗୋଟେ ଆପ୍ଲିକେସନ୍, ଯେମିତିକି କହୁଛି, ବହୁତ ଆପ୍ଲିକେସନ୍ କଥା କହିଲେ ଆପଣଙ୍କୁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଆପଣଙ୍କୁ ଦୁଇଟା ଆପ୍ଲିକେସନ୍ ବାଛିକି ରଖିଛି। ଗୋଟିଏ ହେଉଛି ଗୁଗଲ୍ ଟ୍ରାନ୍ସଲେଟର୍, କି ଆପଣଙ୍କୁ ଯଦି ଲାଙ୍ଗୁଏଜ୍ରେ କିଛି ପ୍ରୋବ୍ଲେମ୍ ହେଲା, କିଛି ସାଇନ୍ ବୋର୍ଡ଼ରେ କିଛି କ'ଣ ଅଲଗା ଲେଖା ଅଛି, ତାକୁ ଚାହିଁଲେ ଆପଣ ସ୍କାନ୍ କରିକି ଜାଣିପାରିବେ ଆପଣଙ୍କ ଲାଙ୍ଗୁଏଜ୍ରେ, କିନ୍ତୁ ତା ଦେହ ମଝିରେ କେଉଁ ଟେକ୍ନୋଲୋଜିକୁ ୟୁଜ୍ କରାଯାଇଥାଏ। ତ ଆଉ ଗୋଟେ, ସେଇଟା ତ ଆପଣ ଜାଣିପାରିଲେ। ତ ଆଉ ଗୋଟେ ଟେକ୍ନୋଲୋଜି, ଆଉ ଗୋଟେ ଆପ୍ଲିକେସନ୍ ହେଉଛି, ସେ ଆପ୍ଲିକେସନ୍ ନାଁ ହେଉଛି ଟେକ୍ସଟ ଫାୟାରି। ତ ସେଇ ଆପ୍ଲିକେସନ୍ ହେଉଛି, ଆପଣ ସେମ୍ ଜିନିଷ ଗୁଗଲ୍ ଟ୍ରାନ୍ସଲେଟର୍ରେ ଯାହା ଆପଣ ଫଟୋ ସ୍କାନ୍ କରିପାରିବେ, ନହେଲେ ଡାଇରେକ୍ଟ କ୍ୟାମେରାରେ ସ୍କାନ୍ କରିପାରିବେ। ତ ଏଟାରେ ବି ସେଇଆ, ଟେକ୍ସଟ ଫାୟାରରେ ବି ସେଇଆ। ତ ଆପଣ ଫଟୋକୁ, ଧର ଆପଣ କାହାକୁ ଗୋଟେ ବଡ଼ ବଡ଼ ଆର୍ଟିକଲ୍ ପଠାଇବାର ଅଛି, ବଡ଼ ବଡ଼ ମେସେଜ୍ ପଠାଇବାର ଅଛି ଯାହା ଆପଣ ଦେଖୁଛନ୍ତି ଆପଣଙ୍କ ଆଖ ପାଖରେ, କି ଆପଣ ନ୍ୟୁଜ୍ ପେପର୍ରେ କିଛି ଆର୍ଟିକଲ୍ କାହା କଥା କି ଆପଣଙ୍କ ଫ୍ରେଣ୍ଡ କତିକି ସେୟାର୍ କରିବାର ଅଛି, କିଛି ମ୍ୟାଗାଜିନ୍ରୁ ଆର୍ଟିକଲ୍ ସେୟାର୍ କରିବାକୁ ଅଛି, କି ଯେଉଁଟା ବେଶୀ ୱାର୍ଡ଼ ଥିବ, 150-200 ୱାର୍ଡ଼ ଲେଖା ହେଇଥିବ, ଆପଣ ତ ଟାଇପ୍ କରିକି ପଠାଇ ପାରିବେନି ନା। ତ ଡାଇରେକ୍ଟ ଫଟୋ ସିଲେକ୍ଟ କରିବେ, ସିଲେକ୍ଟ କରିସାରିଲା ପରେ ସେଇଠି ଲାଙ୍ଗୁଏଜ୍ ବି ଆପଣ ଚାହିଁଲେ ଚେଞ୍ଜ କରିପାରିବେ ଟେକ୍ସଟ ଫାୟାରରେ। ତ ଆପଣ ଚାହିଁଲେ କ୍ୟାମେରା ଉଠାଇକି କରିପାରିବେ, ଗୋଟେ ଫଟୋକୁ ନେଇକି ବି ସେଇଠି ପଠାଇପାରିବେ। କେମିତି ପଠାଇବେ, ଯେତେବେଳେ ଆପଣ ସ୍କାନ୍ କଲେ ସେଇଠି କପି କରିବେ ଡାଇରେକ୍ଟ, ଯେତିକି ବି ଆପଣଙ୍କ ୱାର୍ଡ଼ ଦରକାର ହେଲା ସିଲେକ୍ଟ କରିକି ସ୍କାନ୍ କରିକି ପଠାଇପାରିବେ। ତା ଦେହରେ ଏଇ ଯେଉଁ ଟେକ୍ନୋଲୋଜି ସ୍କାନିଂ, ଯେଉଁ ଟେକ୍ନୋଲୋଜି ୟୁଜ୍ ହେଉଛି, ସେଇଟା କେଉଁ ଟେକ୍ନୋଲୋଜି, ସେଇଟା ହେଉଛି OCR। ତ ଏଇଟା ଆପଣ ଜାଣିଥାନ୍ତୁ, ତ ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ସେ ଟେକ୍ନୋଲୋଜିର ନାଁ ହେଉଛି OCR, ହେଉଛି ଅପ୍ଟିକାଲ୍ କ୍ୟାରେକ୍ଟର୍ ରେକଗ୍ନାଇଜେସନ୍ ବା ରିଡ଼ର୍। ସେ ଆପ୍ଲିକେସନ୍ କେମିତି, କ'ଣ ପାଇଁ ୟୁଜ୍ ହେଇଛି, ନୂଆ ନୂଆ କେମିତି ୟୁଜ୍ କରାଯାଇଛି, ଆଉ ଆକୁ କେଉଁ ସ୍ତରରେ କେମିତି ୟୁଜ୍ କରାଯାଇଛି, ତାକୁ ବି ଡିପ୍ଲି ଆପଣ ଜାଣି ରଖନ୍ତୁ। ତ ଏଇଟା, ଏଇ ଯେଉଁ ଟେକ୍ନୋଲୋଜିଟା ହେଇଛି, ପ୍ରଥମେ ଗୋଟେ ଲେଜର୍ ୱାଇଜ୍ ସ୍କାନ୍ କରାଯାଉଥିଲା, ଏମିତି ଲେଜର୍ କିଛି ପଡ଼ୁଥିଲା, ତା'ପରେ ସ୍କାନ୍ କରାଯାଉଥିଲା, ଅଟୋମେଟିକାଲି ଲେଖା ଆସିଯାଉଥିଲା କ'ଣ କ'ଣ ଲେଜର୍ ରେକଗ୍ନାଇଜ୍ କରୁଛି, ଆଉ ଆପଣଙ୍କୁ ସ୍କ୍ରିନ୍ରେ ବି ସେଇଟା ଦେଖାଉଥିଲା। ସେଇଟା କ୍ୟାମେରାରେ କେମିତି ଟେକ୍ନୋଲୋଜି କରିଛି, ଆପଣମାନେ ଜାଣିଛନ୍ତି, ଫୋନ୍ କ୍ୟାମେରା ଯେତେବେଳେ ଆପଣ ଓପନ୍ କରନ୍ତି, ଫ୍ରଣ୍ଟ ହଉ ରିଅର୍ ହଉ, ଆପଣ ଯେତେବେଳେ ମୋସନ୍ ଡିଟେକ୍ଟର୍କୁ ଅନ୍ କରିଥାନ୍ତି, ସିଏ ସ୍କୋୟାର୍ ସାଇଜ୍ ହଉ କିମ୍ବା ରାଉଣ୍ଡ ଅପ୍ସନ୍, ତ ଯେତେବେଳେ କିଛି ମୋସନ୍ ଡିଟେକ୍ଟ ହେଇଥାଏ, ତ ମୋସନ୍ କ୍ୟାପ୍ଚର୍ ସେନ୍ସର୍ ସେଇଠି ସେ ଯେଉଁ ରାଉଣ୍ଡଟାକୁ ପଏଣ୍ଟ ଆଉଟ୍ କରିଥାଏ, ସେମ୍ ଜିନିଷକୁ, କି ମୁହଁ କୁଆଡ଼େ ଯାଉଛି, କି ସେ ଲୋକର ଫେସ୍ କେଉଁଠି ଅଛି, ଫେସ୍ ମୋସନ୍ ଡିଟେକ୍ଟର୍ ସେମିତି ଯେମିତି ଡିଟେକ୍ଟ କରିଥାଏ, ଯେଉଁ ଟେକ୍ନୋଲୋଜି ସେଠି ୟୁଜ୍ ହେଇଥାଏ, ସେମ୍ ଟେକ୍ନୋଲୋଜି ଆଧାରିତ କିଛି ଲେଜର୍ ଲାଇଟ୍ ଲଗାଯାଏନି, ସେଇ ଟେକ୍ନୋଲୋଜିକୁ ମଡ଼ିଫାଏ କରାଯାଏ, କି ନୂଆ ଟେକ୍ନୋଲୋଜିରେ ତାକୁ OCR ଯେଉଁଟା କୁହାଯାଏ, ଅପ୍ଟିକାଲ୍ କ୍ୟାରେକ୍ଟର୍ ରିଡ଼ର୍। ତ ସେଇଟା ସେମ୍ ଯେତେବେଳେ ଏମିତି ସ୍କାନ୍ କରିଥାଏ, ସେ ଜାଣିଥାଏ କେଉଁଟା ଏ, କେଉଁଟା ବି, କେଉଁଟା ଡି, ଆଉ ତା'ର ଯେତିକ ଇ ବୁକ୍ସ ଫାଇଲ୍, ଯେତିକ ସର୍ଚ୍ଚ ବକ୍ସ, ସର୍ଚ୍ଚ ଇଞ୍ଜିନ୍ ଅଛି, ତାଙ୍କ ଦେହରେ ଯେତିକ ୱାର୍ଡ଼ ସବୁ ଅଛି, ତ ସେ ସେଇଠି ସ୍କାନ୍ କରିସାରିଲା ପରେ ଅଟୋମେଟିକାଲି ଲେଖା ହେଇଥାଏ କେଉଁଟା ଲେଖା ହେଇଛି ଏମ୍, ବି, ସି, କେଉଁଠି ସମୟ, କେଉଁଠି ଟାଇମ୍, କ'ଣ କ'ଣ ଲେଖା ହେଇଛି, ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖାଇ ଦେଇଥାଏ।
ତ ଆଶା କରୁଛି ଭିଡ଼ିଓ ଦେଖି ଆପଣମାନେ ଠିକ୍ ଠାକ୍ ବୁଝିପାରୁଥିବେ ଆପ୍ଲିକେସନ୍ ଭିତରୁ କେଉଁଟା ଆପଣ ଇନଷ୍ଟଲ୍ କରିକି ରଖିଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନେ କୁହନ୍ତୁ, ଆଉ ଆପଣମାନେ ଯଦି ଜାଣିଥିଲେ ଟେକ୍ନୋଲୋଜି ରିଲେଟେଡ୍ ଆପଣମାନେ ଲେଖନ୍ତୁ ଯଦି ଜାଣିଥିଲେ। ଆଉ ତ ଫ୍ରେଣ୍ଡସ୍ ଜଣାଇବାର ଥିଲା ଆପଣଙ୍କୁ ଏତିକି, ଯଦି ଆପଣମାନେ ଏମିତିଆ କିଛି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ରଖିଛନ୍ତି ଟେକ୍ସଟ୍ ସ୍କାନର୍ ଓସିଆର୍ ଟେକ୍ନୋଲୋଜିକୁ ନେଇକି, ତ ମୁଁ ଚାହୁଁନି ଆପଣମାନେ ଏମିତିଆ ପ୍ରୋବ୍ଲେମ୍କୁ କିଛି ଫେସ୍ କରନ୍ତୁ। ଆପଣମାନେ ଯଦି ବେସିକ୍ ଜାଣିଥିବେ ତା'ର ଫୁଲ୍ ଆଣ୍ଡ ଫର୍ମାଲିଟିସ୍, ତା'ର ୟୁଜେସ୍, ତା'ର ମଝି ଜିନିଷଟାକୁ ଆପଣମାନେ ଜାଣିଥିବେ, ଯଦି ଆପଣଙ୍କୁ ଏମିତିଆ କିଛି ଟେକ୍ନିକାଲ୍ ଇସ୍ୟୁଜ୍ ଫେସ୍ କରିବାକୁ ପଡ଼େ, ତ ଆପଣମାନେ ଚାହିଁଲେ ଫିଡ଼୍ବ୍ୟାକ୍ରେ ସେ ଆପ୍ଲିକେସନ୍ର କ୍ରିଏଟର୍ କମ୍ୟୁନିଟିକୁ ପଠାଇ ପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣମାନେ ଦେଖି ଠିକ୍ ଠାକ୍ ବୁଝିପାରୁଥିବେ, ଆପଣ ମନରେ ଇନଫ୍ଲୁଏନ୍ସଲି ଯଦି କିଛି କ୍ୱେଶ୍ଚିନ୍ ଅଛି କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ଆପଣଙ୍କର ଯଦି କିଛି ବି ଟେକ୍ନିକାଲି ଇସ୍ୟୁସ୍ ଅଛି ମୋବାଇଲ୍ ରିଲେଟେଡ଼୍, ବ୍ରାଉଜିଂ ରିଲେଟେଡ଼୍, ୟୁଟ୍ୟୁବ୍ ଚ୍ୟାନେଲ୍ ରିଲେଟେଡ଼୍, ତ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, କାରଣ ମୁଁ ଏମିତି ହିଁ ଭିଡ଼ିଓସ୍ ଆପଣମାନଙ୍କ ପାଖକୁ ନେଇକି ଆସୁଥିବି କେବଳ ହେଲ୍ପଫୁଲ୍ ରିଲେଟେଡ଼୍। ଆଉ ଥରେ ଆପଣଙ୍କୁ ଭିଡ଼ିଓସ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାରଣ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ସହିତ କି ଜେନେରେସନ୍ ଚେଞ୍ଜେସ୍ ସାଙ୍ଗରେ ସବୁଦିନ ନୂଆ ନୂଆ ଟେକ୍ନୋଲୋଜି, ସବୁଦିନ ନୂଆ ନୂଆ ୟୁଜେସ୍, ସବୁଦିନ ନୂଆ ନୂଆ ଫୋନ୍, ନୂଆ ନୂଆ ଭର୍ସନ୍, ନୂଆ ନୂଆ ଅପଡ଼େଟ୍ ସବୁଦିନ ସବୁବେଳେ ହେଉଛି। 30 ସେକେଣ୍ଡରେ ନୂଆ ନୂଆ ଅପଡ଼େଟ୍ ସବୁ ଆସୁଛି, ତ ଅପଡ଼େଟ୍ ସାଙ୍ଗରେ ଅପଡ଼େଟ୍ ଆପଣମାନେ ରହିବା ପାଇଁ ଆପଣମାନେ ଚାହୁଁଥିବେ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଚାହିଁନି ଆପଣ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ କିମ୍ବା ଏମିତିଆ ଚ୍ୟାନେଲ୍ ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ହେଉ, ତ ଆପଣମାନେ ଭିଡ଼ିଓସ୍କୁ ଦେଖନ୍ତୁ ଫୁଲ୍ଲି, ଆଉ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ତା ସାଙ୍ଗେ ସାଙ୍ଗେ ଘଣ୍ଟି ବି ବଜେଇବେ, କାରଣ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଯଦି ଆପଣ ରେଗୁଲାରଲି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଆଉ ଥ୍ୟାଙ୍କସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ।